ସବୁଦିନ ପରି କାଳି ଆଜି ବି ସ୍କୁଲ ସାମ୍ନାରେ ବସିଥିଲା। ସ୍କୁଲରେ ପିଲାମାନଙ୍କ ସାଙ୍ଗେ ଖେଳିବା ଯେମିତି ଥିଲା ତାର ସବୁଦିନର କାମ। ସକାଳ ପାଖାପାଖି 8:30 ବେଳେ ସବୁଦିନ ଭଳି ପିଲାମାନେ ସ୍କୁଲ ବାହାରେ ଖେଳୁଥିଲେ। କାଳି ମଧ୍ୟ ସେମାନଙ୍କୁ ଦେଖୁଛି ଶାନ୍ତ ଭାବେ ବସିକି। ସେତେବେଳେ ଅଚାନକ ଗୋଟେ ବିଷାକ୍ତ ସାପ ପିଲାମାନଙ୍କ ପାଖକୁ ମାଡ଼ି ଆସିଲା। କେହି କିଛି ଭାବିବା ପୂର୍ବରୁ କାଳି ବିଜୁଳି ଭଳି ଡେଇଁକି ଆସିଲା। ସେ ଶୀଘ୍ର ପିଲାମାନଙ୍କୁ ଆଗକୁ ଆସି ସାପଟାକୁ ଅଟକାଇଲା। ତାପରେ ଆରମ୍ଭ ହେଲା ଗୋଟେ ଭୟଙ୍କର ଲଢ଼େଇ। ସାପଟା କାଳିକୁ ବାର ବାର ଡସିଥିଲା, ତା ମୁହଁରେ, ତା ପାଟିରେ। ହେଲେ କାଳି ଗୋଟେ ପାଦ ବି ପଛକୁ ଘୁଞ୍ଚିଲାନି। ପିଲାମାନଙ୍କୁ ବଞ୍ଚେଇବା ପାଇଁ ସେ ନିଜ ଜୀବନ ବାଜି ଲଗେଇଦେଲା। ଶେଷରେ କାଳି ସାପଟାକୁ ମାରିଦେଲା ଆଉ ସବୁ ପିଲାମାନଙ୍କ ଜୀବନ ବଞ୍ଚିଗଲା। ହେଲେ ଏଇ ଜିତ୍ଟା ଭାରି ଦୁଃଖଦାୟକ ଥିଲା।